ମୋତେ 12 ବର୍ଷ ତପସ୍ୟା କରି ମଙ୍ଗଳାର ପାଇଛନ୍ତି ବୋଲି ମା କହୁଥିଲେ। କେବେ ନାକରେ କେହି ବଂଶୀ ବଜାଉଥିବାର ଆପଣ ଦେଖିଛନ୍ତି କି? ନାକରେ ସୁମଧୁର ବଂଶୀ ବଜାଉଛନ୍ତି ବ୍ୟକ୍ତି, ଯିଏ ଦେଖୁଛନ୍ତି ସେ ହେଉଛନ୍ତି ଚକିତ। ନାକରେ ବଂଶୀ ବଜାଇ ସେ ସାଉଣ୍ଟି ଚାଲିଛନ୍ତି ପ୍ରଶଂସା। କେବଳ ସୁମଧୁର ବଂଶୀ ବଜାଉ ନାହାନ୍ତି, ତାଙ୍କ ବଂଶୀର ସୁର ଯିଏ ଶୁଣନ୍ତି ତାଙ୍କ ମନରେ ଖେଳିଯାଏ ଅଦ୍ଭୁତ ଆଲୋଡ଼ନ। ପୁରାଣ କାଳରେ କୃଷ୍ଣଙ୍କ ବଂଶୀ ସ୍ୱରରେ ରାଧାଙ୍କ ସହ ଗୋପୀମାନେ ମଧ୍ୟ ଭାବବିହୁଳ ହୋଇଥିଲେ। ହେଲେ କଳି ଯୁଗରେ ନରସିଂହ ନାକରେ ବଂଶୀ ବଜାଇ ଲୋକଙ୍କୁ ଭାବବିହୁଳ କରୁଛନ୍ତି। ସମସ୍ତ ଗୀତର ତାଳେ ତାଳେ ସେ ବଜାଇ ପାରୁଛନ୍ତି ବଂଶୀ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର କେଦାରପୁର ଅଞ୍ଚଳର ଏ ବ୍ୟକ୍ତି ନାମ ହେଉଛି ନରସିଂହ ନାୟକ। ସେ ଜଣେ ସାମ୍ବାଦିକ ମଧ୍ୟ, ହେଲେ ନିଶା ତାଙ୍କର ବଂଶୀ ବଜାଇବା ଆଉ ନିଜ ସ୍ୱରରେ ଲୋକମାନଙ୍କୁ ବାନ୍ଧି ରଖିବା। ଆଜି ସକାଳେ ସେ କୌଣସି କାର୍ଯ୍ୟରେ ସିମୁଳିଆକୁ ଆସିଥିବା ବେଳେ ଥାନା ପରିସରରେ ବସି ବଂଶୀ ନାକରେ ବଜାଉଥିବା ନଜର ଆସିଥିଲା। ବିଭିନ୍ନ ସଙ୍ଗୀତର ସ୍ୱରରେ ନାକରେ ବଂଶୀ ବଜାଉଥିଲେ। ତାଙ୍କ ବଂଶୀର ସ୍ୱର ଲୋକମାନଙ୍କୁ ବେଶ ଆନନ୍ଦିତ କରୁଥିଲା, ଯାହାକୁ ଶୁଣିବା ପରେ ଓ ଦେଖିବା ପରେ ଲୋକେ ଚକିତ ହେଉଥିଲେ। ମୋତେ 12 ବର୍ଷ ତପସ୍ୟା କରି ମଙ୍ଗଳାର ପାଇଛନ୍ତି ବୋଲି ମା କହୁଥିଲେ। ଗୁଡ଼ ବଳଦେବଙ୍କୁ ଦୟରୁ, ମାନେ ଦାନ୍ତ ସିଧା, ନଖ ସିଧା, ନିରାମିଷ ଭୋଜନ କରେ, 4ଟା ଦେଶୀ ଗାଈର କ୍ଷୀର ସ୍ୱର ଖାଇଛି। ଏବେ ମୋର ବୟସ 67+। 1957 ଜୁନ୍ ମାସ 12 ତାରିଖ ପ୍ରଥମ ରଜର ଆଗ ଦିନ, ଯେଉଁ ହଳଦୀ ଲଗା ଦିନ ମଙ୍ଗଳବାର ଜନ୍ମେଇଥିଲି। ମା ଗର୍ଭରୁ ଚୁଟି ନେଇ ଆସିଥିଲି। ଗାଁର ବୁଢ଼ାବୁଢ଼ୀ ମୋତେ ଚୁଟିଆ ଡାକନ୍ତି ଆଉ ଛୋଟିଆ ଛୋଟିଆ ପେପରରେ। 28 ବର୍ଷ ହେଲା ମୁଁ ସାମ୍ବାଦିକତା କରୁଛି। ପ୍ରଥମେ ଆରମ୍ଭ କଲି ଦୈନିକ ପେପର ଆଜିକାଲି, ତାପରେ ଖାରବେଳ ସ୍ୱାଇଁଙ୍କର ପେପର ବିଶେଷ ଖବର, ତାପରେ ଦୁର୍ମୁଖ, ଏବେ ଖାରବେଳ ସ୍ୱାଇଁଙ୍କ ପେପରରେ କାର୍ଯ୍ୟରତ ଅଛି। ଏଇ ଯେଉଁ ଆଧ୍ୟାତ୍ମିକତା କମିଗଲା, ମଣିଷ ତିଆରି କାରଖାନାର ଶିକ୍ଷାର ମାନଦଣ୍ଡ କମିଗଲା, ଗୁରୁକୁଳ ଆଶ୍ରମରେ ରାଜା ପୁଅ ଠାରୁ ପ୍ରଜା ପୁଅମାନେ ମାନେ ପାଠ ପଢ଼ୁଥିଲେ, ପଞ୍ଚ ଇନ୍ଦ୍ର ଦମନ କରୁଥିଲେ, ଷଡ଼ରୂପ ଦମନ କରୁଥିଲେ, ନରରୁ ନାରାୟଣ ହୋଇପାରୁଥିଲେ, ଆଜ୍ଞା ସେଇଟା ଆଜିକାଲି ହଜିଯାଇଛି। ଶିକ୍ଷକମାନେ ଦୁଷ୍କର୍ମ କରୁଛନ୍ତି ଛାତ୍ରୀମାନଙ୍କୁ, ଅଧ୍ୟାପକମାନେ ବି ଛାଡ଼ୁନାହାନ୍ତି। ଆପଣ ସବୁ ତ ପେପର ସାମ୍ବାଦିକ ଜାଣୁଥିବେ, ତେଣୁ ସେଇଥିପାଇଁ ମୁଁ ଗୋଟେ ଓମ୍ ଜଗା ଜଗତ ଖବର ଏଇ 24 ଜାନୁଆରୀ 14 ବାହାର କରୁଛି ମକର ସଂକ୍ରାନ୍ତିର। ଆଉ ଆସିଥିଲି ସବିମଳିଆ ଥାନାକୁ ଦେବା ପାଇଁ ଆପଣଙ୍କର ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯିଏ ପୂର୍ବତନ ସଂସ୍କୃତି ମନ୍ତ୍ରୀ ଥିଲେ, ତାଙ୍କୁ ଗୋଟେ ଦେଇକି ଆସିଥିଲି, ଆପଣମାନଙ୍କର ଭେଟ ହେଲା। ଆରେ ମୁଁ ଦାନ୍ତ ନାହିଁ, ଦେଖନ୍ତୁ ଆଜ୍ଞା, ମୁଁ ପିଲାବେଳୁ ବାପା ଚଢ଼ିଆ ଦୋଳ କରୁଥିଲେ, କଳା ଆମ ଘରେ ଭରପୁର ଥିଲା, ମୁଁ ସବୁ ବାଦ୍ୟ ବଜେଇ ଜାଣେ ଆଉ ବାପା ହାରମୋନିୟମ ପ୍ଲେୟାର ଥିଲେ, ମାଷ୍ଟର ଥିଲେ, ମୋତେ ଟିକିଏ ଶିଖେଇ ଦେଇଥିଲେ ଆଉ ମୁଁ ମୁହଁରେ ବଜାଉଥିଲି। ଦାନ୍ତ ମୋର 9 ମସିହାରୁ ଚାଲିଯାଇଛି ନାହିଁ ଦାନ୍ତ, ନାକରେ ବଜେଇବା ଷ୍ଟାର୍ଟ କଲି, ଏଇଟା ପ୍ରଭୁଙ୍କ ଆଶୀର୍ବାଦ ହେଇପାରେ, ମୋର ଗୁରୁ କେହି ନାହାନ୍ତି, ମୁଁ ନିଜେ ବଜାଏ। ମୁଁ ଆଜ୍ଞା ମୋର ଟାର୍ଗେଟ୍ ନେଇଛି ସ୍କୁଲ କଲେଜ, ମୁଁ ମଧୁବର୍ଣ୍ଣବୋଧ ଯେଉଁ ଭକ୍ତକବି ଲେଖିଛନ୍ତି, ଭାବ ବିନୋଦିଆ ଭାବର ଠାକୁର ଜଗତନାଥ ଦେଇଛନ୍ତି, ପାହିଲା ଅନ୍ଧାର ରଜନୀ, ଉଠ ଉଠ ବାଳକେ, ନବୀନ ପ୍ରଭାତ ସମୟ ଏବେ ଗାଓ ପୁଲକେ, ଏଇଟା ଆଜ୍ଞା ଆକ୍ଷରିକ ଅର୍ଥ ହେଲା ରଜନୀ ମାନେ ରାତି, ନବୀନ ମାନେ ନୂଆ, ପ୍ରଭାତ ମାନେ ସକାଳ। ଆକ୍ଷରିକ ଅର୍ଥରେ ଆମେ କ'ଣ କରୁଛେ, କିଏ 7ଟାରେ ଉଠୁଛି, କିଏ 8ଟାରେ ଉଠୁଛି, କିନ୍ତୁ ଭକ୍ତ କବି ଗୋଟେ ଟାଇମ୍ ଦେଇଛନ୍ତି ଉଷାକାଳ, ନବୀନ ପ୍ରଭାତ କହିଲେ ପ୍ରଭାତର ପୂର୍ବଟା, ଉଷାକାଳରେ ଯିଏ ଉଠିବ ସେ ନିରୋଗ ରହିବ। ଆର୍ଲି ଟୁ ବେଡ୍, ଏଇଟା ଇଂରେଜ ସନ୍ଥ ବି କହିଛନ୍ତି, ଆର୍ଲି ଟୁ ବେଡ୍ ଆଣ୍ଡ ଆର୍ଲି ଟୁ ରାଇଜ୍ ମେକ୍ସ ଏ ମେନ୍ ହେଲ୍ଦି ୱେଲ୍ଦି ଆଣ୍ଡ ୱାଇଜ୍। ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।